ହେଲେ ଷ୍ଟୁଡେଣ୍ଟସ୍ ତ ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲେ ନା ତୁମର ଋତୁ ଥିଲା କ'ଣ ନା ଜଗତୀକରଣର ମୂଲ୍ୟାୟନ ଗୁଡ଼ିକ ଆମେ କ'ଣ କରିଥିଲେ ନା ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ ତ ଆଜି ଆମେ କ'ଣ ଡିସ୍କସନ୍ କରିବା ଷ୍ଟୁଡେଣ୍ଟସ୍ ନା ଆଜି ଯେଉଁ ଅଛି ତୁମର ଜଗତୀକରଣର ସମାଲୋଚନା କ୍ରିଟିସିଜିମ୍ ଅଫ୍ ଗ୍ଲୋବାଲାଇଜେସନ୍ ସେ ବିଷୟରେ କ'ଣ କରିବା ନା ଆଜି ଆମେ ଡିସ୍କସନ୍ କରିବା ତ ଏଇଟା ଡିସ୍କସନ୍ କରିବା ପୂର୍ବରୁ କ'ଣ କରିବା ନା ଜଗତୀକରଣ ଫାଷ୍ଟ କାହାକୁ କୁହାଯାଏ ସେଇଟା ଜାଣିବା ତାପରେ କ'ଣ ଜାଣିବା ନା ଜଗତୀକରଣର ସମାଲୋଚନା କ୍ରିଟିସିଜିମ୍ ଅଫ୍ ଗ୍ଲୋବାଲାଇଜେସନ୍ ତ ଜଗତୀକରଣ କାହାକୁ କୁହାଯାଏ ପ୍ରିଭିୟସ୍ କ୍ଲାସ୍ରେ ବି କହିଥିଲି କି ଯେଉଁମାନେ ଆମର ଯେଉଁ ଭିଡ଼ିଓଟି ବା ପ୍ରିଭିୟସ୍ କ୍ଲାସ୍ରେ ଯେଉଁ କ୍ଲାସ୍ଟି ହୋଇଥିଲା ଯଦି ତୁମେମାନେ ଦେଖିନାଓ ଆମ ଡେସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି ଯାହାକି ତୁମେ କ'ଣ କରିବ ନା ସେ ଭିଡ଼ିଓଟି ଦେଖିପାରିବ ତ ପ୍ରିଭିୟସ୍ କ୍ଲାସ୍ରେ ମୁଁ ଜଗତୀକରଣର ମାନେ କ'ଣ କହିଥିଲି ନା ଜଗତୀକରଣ ହେଉଛି ଏପରି ଏକ ବ୍ୟବସ୍ଥା ବା ଏପରି ଏକ ସଂଗଠନ ବା ସଂସ୍ଥା ଯାହା କ'ଣ କରିଥାଏ ନା ସମସ୍ତ ରାଷ୍ଟ୍ରକୁ ବିଶ୍ୱର ସମସ୍ତ ରାଷ୍ଟ୍ରକୁ କ'ଣ କରିଥାଏ ନା ଏକତ୍ରିତ କରି ରଖିବାକୁ କ'ଣ କୁହାହେଉଛି ନା ଜଗତୀକରଣ ବା ଗ୍ଲୋବାଲାଇଜେସନ୍ ତ ସେଇଟାର ଆଜି କ'ଣ ପଢ଼ିବା ନା ଜଗତୀକରଣର ସମାଲୋଚନା କ୍ରିଟିସିଜିମ୍ ଅଫ୍ ଗ୍ଲୋବାଲାଇଜେସନ୍ ତ ତା'ର ଫାଷ୍ଟ ପଏଣ୍ଟ କ'ଣ ଅଛି ନା କ'ଣ ନା ଜଗତୀକରଣର ସମାଲୋଚନା ପାଇଁ କେତେକ ତଥ୍ୟାବଳୀ ବା ସର୍ତ୍ତର ଆବଶ୍ୟକତା ଅଛି ତ ସେଗୁଡ଼ିକ କ'ଣ କ'ଣ ନା ଫାଷ୍ଟ ପଏଣ୍ଟର ଷ୍ଟୁଡେଣ୍ଟସ୍ କ'ଣ ଅଛି ନା ବେକାରୀ ଅନ୍ଏମ୍ପ୍ଲୟମେଣ୍ଟ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ନା ବେକାରୀ ଯେତେବେଳେ ଗୋଟେ ରାଷ୍ଟ୍ରରେ ବା ଗୋଟେ ଦେଶରେ କ'ଣ ଦେଖାଉଛନ୍ତି ନା ବେକାରୀ ଦୃଶ୍ୟମାନ ହେଉଛନ୍ତି ସେତେବେଳେ କ'ଣ ହେଉଛି ନା ଜଗତୀକରଣ ତିଷ୍ଠି ପାରୁନାହିଁ କିପରି ଭାବରେ ଯେତେବେଳେ ଗୋଟେ ବେକାରୀ କ'ଣ ଦେଖାଉଛି ନା ଗୋଟେ ଦେଶରେ ଗୋଟେ ବେକାରୀ କ'ଣ ଦେଖାଉଛି ଦୃଶ୍ୟମାନ ହେଉଛି ତ ସେଇ ଦେଶର ସେଇ ବେକାରୀ କ'ଣ କରୁଛି ନା ସେହି ଦେଶର ଇକୋନୋମିକ୍ସ ଯେଉଁ ଅଛି ଯାହାକୁ ତୁମର କ'ଣ ପଡ଼େ ନା ପ୍ରତିବର୍ଷ ମୁଣ୍ଡ ପିଛା ଆୟ ଆକଳନ କରାଯାଏ ତ ସେହି କ୍ଷେତ୍ରରେ କ'ଣ ହେଉଛି ନା ବେକାରୀ ଯେଉଁମାନେ ଭିନ୍ନକ୍ଷମ ବା ଯେଉଁମାନେ ସବୁ କ'ଣ ଅଛନ୍ତି ନା ଦରିଦ୍ର ଅଛନ୍ତି ତ ସେମାନଙ୍କ କ୍ଷେତ୍ରରେ କ'ଣ ଦେଖାଉଛି ନା ସେହି ସବୁ ଦୃଶ୍ୟମାନ ହେଉନାହିଁ ମୁଣ୍ଡ ପିଛା ଆୟ ତ ସେହି କ୍ଷେତ୍ରରେ କ'ଣ ହେଉଛି ନା ଭାରତ ଯେତେ ଡେଭଲପମେଣ୍ଟ ହେବା କଥା ସେଇଟା କ'ଣ ହେଉଛି ନା ଧୀରେ ଧୀରେ ଯେତିକି ମାତ୍ରାରେ ପପୁଲେସନ୍ ଅନୁସାରେ ଡେଭଲପମେଣ୍ଟ ହେବା କଥା ତ ସେଇଟା କ'ଣ ହେଉଛି ନା କିଛି ମାତ୍ରାରେ ରୋକିଯାଉଛି ଯାହା ରୋକାଯାଇପାରୁଛି ଯାହାଫଳରେ କ'ଣ ହେଉଛି ନା କାହା ପାଇଁ ହେଉଛି ନା ଏଇ ବେକାରୀ ସମସ୍ୟା ବା ଅନ୍ଏମ୍ପ୍ଲୟମେଣ୍ଟ ପାଇଁ ସୃଷ୍ଟି ହୋଇଛି ଯଦି ସମସ୍ତ ଦେଶରେ ସମସ୍ତ ନାଗରିକମାନେ କ'ଣ ହୁଅନ୍ତେ ନା କୌଣସି ଗୋଟେ କାର୍ଯ୍ୟକ୍ଷେତ୍ରରେ ନିଯୁକ୍ତି ହୁଅନ୍ତେ ବା ନିୟୋଜିତ ହୁଅନ୍ତେ ତାହେଲେ କ'ଣ ହୁଅନ୍ତା ନା ଏଇ ଯେଉଁ ବେକାରୀ ସମସ୍ୟା ଅନ୍ଏମ୍ପ୍ଲୟମେଣ୍ଟଟା ଥାଆନ୍ତା ସେଇଟା କେବେ ବି ଦୃଶ୍ୟମାନ ହୁଏ ନାହିଁ ହୋଇନଥାନ୍ତା ଯାହାଫଳରେ କ'ଣ ହେଇଥାଏ ନା ଭାରତର ଅର୍ଥନୀତି କ୍ଷେତ୍ରରେ କ'ଣ ହେଇଥାନ୍ତା ଅଭିବୃଦ୍ଧି କରିଥାନ୍ତା ଆଉ କ'ଣ ହେଇଥାନ୍ତା ନା ତାହା ଗୋଟେ ଗ୍ଲୋବାଲାଇଜେସନ୍ ତୁମର ଜଗତୀକରଣ ଅଛି ସେଠାରେ ମଧ୍ୟ କ'ଣ ହୋଇଥାନ୍ତା ନା ସଠିକ୍ ଭାବରେ ବା ସଠିକ୍ ମାନ କ'ଣ ପାଇଥାନ୍ତା ନା ସଠିକ୍ ମାନ ପାଇପାରିଥାନ୍ତା ଯାହାକି ଏବେ କ'ଣ ହେଉଛି ନା ଭାରତ ପୃଥିବୀର ସପ୍ତମ ନା ଅଷ୍ଟମ ସ୍ଥାନ ଅଛି ଇକୋନୋମିକ୍ସ କ୍ଷେତ୍ରରେ ତ ସେହି ପରିପ୍ରେକ୍ଷୀରେ କ'ଣ ହେଉଛି ନା ଭାରତ ତୃତୀୟ କି ଚତୁର୍ଥ ସ୍ଥାନରେ ରହିପାରିଥାନ୍ତା ତ ତା'ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କେଇଟା ପଡ଼ୁଛି ନା ତୁମର ବେକାରୀ ବା ଅନ୍ଏମ୍ପ୍ଲୟମେଣ୍ଟ ତାପରେ ନେକ୍ସଟ ପଏଣ୍ଟ କ'ଣ ଅଛି ନା ଶୋଷଣ ଯେତେବେଳେ ଆମେ ଦେଖିଲେ କି ଜଗତୀକରଣ ସମାଲୋଚନାରେ ଫାଷ୍ଟ ପଏଣ୍ଟ କ'ଣ ଥିଲା ବେକାରୀ ବେକାରୀ ପରେ ପଏଣ୍ଟ କ'ଣ ଆସୁଛି ନେକ୍ସଟ ପଏଣ୍ଟ ଶୋଷଣ ଫାଷ୍ଟ ବେକାରୀ ତାପରେ ଶୋଷଣ ତାହେଲେ ଦେଖ ଜଗତୀକରଣର କ୍ରିଟିସିଜିମ୍ କେମିତି ଭାବରେ ଗତି କରିଚାଲିଛି ଫାଷ୍ଟ ବେକାରୀ ଦେଖାଯାଏ ତାପରେ ଶୋଷଣ ଦେଖାଉଛି ତାପରେ ନେକ୍ସଟ ଦେଖିବା କ'ଣ କ'ଣ ଦେଖାଉଛି ତ ଶୋଷଣ ତ ଶୋଷଣର ମିନିଂ କ'ଣ ନା ଯେତେବେଳେ ତୁମେମାନେ କ'ଣ କରୁଛ ନା ଯେକୌଣସି ଗୋଟେ କ୍ଷେତ୍ରକୁ ଯାଉଛ ସରକାରୀ ହଉ କିମ୍ବା ବେସରକାରୀ ତ ସେହି କ୍ଷେତ୍ରରେ କ'ଣ ହେଉଛି ନା ଲୋକମାନଙ୍କୁ ଯେଉଁପରି ଭାବରେ କ'ଣ କରାହେଉଛି ନା ଶୋଷଣ କରାହେଉଛି ବା ତୁମର ଯେଉଁ କ'ଣ କହୁଛି ସେଇଟା କରପ୍ସନ୍ ଚାଲିଛି ଏବେ ତ ଦୁର୍ନୀତି ସେଇଟା କ'ଣ ହେଉଛି ନା ଧୀରେ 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 କମିବାର ଲାଗିଛି ନା ବଢ଼ିବାର ଲାଗିଛି ଯେତେ ସରକାର କ'ଣ କରୁଛନ୍ତି ନା ଲୋକମାନଙ୍କ ପାଇଁ ଯେକୌଣସି ନିୟମ ବା କାର୍ଯ୍ୟବଳୀ କ୍ରିଏଟ୍ କରୁଛନ୍ତି ତ ତୁମର ବେକାରୀ ବା ଶୋଷଣ ଆଉ କ'ଣ ନା ତୁମର ଯେଉଁ ଦୁର୍ନୀତି କରପ୍ସନ୍ଟା ସେଇଟା କ'ଣ ହେଉଛି ନା ଧୀରେ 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 କ'ଣ ହେଉଛି ନା ବୃଦ୍ଧି ବଢ଼ିବାର ଲାଗିଛି ବା ଧୀରେ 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 କ'ଣ ହେଉଛି ନା ବୃଦ୍ଧି ପାଇବାର ଲାଗିଛି କିପରି ଭାବରେ ଯେମିତି ପ୍ରାଇ ଚାର୍ଟରେ ଦେଖିଥିବ କିପରି ଭାବରେ ବୃଦ୍ଧି ପାଏ ଧର ଇକୋନୋମିକ୍ସ କ୍ଷେତ୍ରରେ କ'ଣ ହେଉଛି ଯେପରି ଭାବରେ ତୁମର ଅର୍ଥନୀତିଟା କ'ଣ ହେଉଛି ନା ଧୀରେ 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 କ'ଣ ହେଉଛି ବୃଦ୍ଧି ପାଉଛି ତ ସେହିପରି ଭାବରେ କ'ଣ ହେଉଛି ନା ତୁମର ଯେଉଁ ଶୋଷଣ ଆଉ କରପ୍ସନ୍ଟା କ'ଣ ହେଉଛି ନା ଠିକ୍ ସେହିପରି କ'ଣ ହେଉଛି ନା ଧୀରେ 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 କ'ଣ ହେଉଛି ନା ବୃଦ୍ଧି ହେବାର ଲାଗିଛି ଯେତେ ସରକାର ନୂଆ ନୂଆ ଯୋଜନା ତିଆରି କରୁଛନ୍ତି ବା ନୂଆ ନୂଆ କାର୍ଯ୍ୟପ୍ରଣାଳୀ ପ୍ରସ୍ତୁତ କରୁଛନ୍ତି ତୁମର ଶୋଷଣ ବେକାରୀ ଦୁର୍ନୀତି ସବୁ କ'ଣ ହେଉଛି ନା ଧୀରେ ଧୀରେ ବଢ଼ିବାର ଲାଗିଛି ତାପରେ ସେ ଶୋଷଣ କ'ଣ ହେଉଛି ନା ଯେତେବେଳେ ତୁମେ ଗୋଟେ ରାଷ୍ଟ୍ରର ସରକାର ଚୟନ କରୁଛ ସେ ସରକାରଙ୍କ ଦ୍ୱାରା ତୁମେ କ'ଣ ହେଉଛ ନା ଶାସିତ ହେଉଛ ଯଦି ସେହି ସରକାର କ'ଣ କରନ୍ତି ନା ସଠିକ୍ ରୂପେ ତୁମକୁ ଶାସିତ ନ କରନ୍ତି ତାଙ୍କର ଶାସନ କରିବାର ପ୍ରଣାଳୀ ଯଦି ସଠିକ୍ ନ ହୁଏ ତାହେଲେ କ'ଣ ହେବ ଲୋକମାନେ ଅନ୍ୟ ତାଙ୍କ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କ ଦ୍ୱାରା କ'ଣ ହେବେ ଶୋଷିତ ହେବେ ଯାହାଫଳରେ କ'ଣ ହେଇଥିବ ନା ଗୋଟେ ଦେଶର ଜଗତୀକରଣ ବା ଗୋଟେ ଦେଶ ଡେଭଲପମେଣ୍ଟ ହୋଇପାରିବନି ଯେତେବେଳେ ଗୋଟେ ଦେଶ ଡେଭଲପମେଣ୍ଟ ହୋଇପାରୁନି ସେତେବେଳେ କ'ଣ ହେଉଛି ଜଗତୀକରଣ ମଧ୍ୟ ଡେଭଲପମେଣ୍ଟ ହୋଇପାରିବନି ଜଗତୀକରଣ ଯେଉଁ ସମସ୍ତ ରାଷ୍ଟ୍ରମାନଙ୍କୁ ନେଇ ଗଠିତ ହୋଇଛି ଯଦି ଗୋଟେ ରାଷ୍ଟ୍ରର କ'ଣ ହେବ ନା ଦୁର୍ନୀତି ଶୋଷଣ ବେକାରୀ ଦେଖାଯିବ ତାହେଲେ ସେ ରାଷ୍ଟ୍ରକୁ କେବେ ବି ଡେଭଲପମେଣ୍ଟ ହୋଇପାରିବନି ଯାହାଫଳରେ କ'ଣ ହେବ ନା ଜଗତୀକରଣ ମଧ୍ୟ ଠିକ୍ ଭାବରେ ପରିଚାଳିତ ବା କାର୍ଯ୍ୟକାରୀ ହୋଇପାରିବ ନାହିଁ ତ ସେଥି ନିମନ୍ତେ କ'ଣ ଦରକାର ନା ଗୋଟେ ରାଷ୍ଟ୍ରକୁ ବା ଗୋଟେ ଦେଶକୁ କ'ଣ ହେବା ଦରକାର ନା ଶୋଷଣ ମୁକ୍ତ ହେବା ନିତାନ୍ତ ଆବଶ୍ୟକ ଅଟେ ଯେତେବେଳେ ଗୋଟେ ରାଷ୍ଟ୍ର ଶୋଷଣ
ଶୋଷଣ ମୁକ୍ତ ହେବ, ବେକାରୀ ମୁକ୍ତ ହେବ, ଆଉ କରପ୍ସନ୍ ଦୁର୍ନୀତି ମୁକ୍ତ ହେବ, ସେତେବେଳେ ଗୋଟେ ରାଷ୍ଟ୍ର କ'ଣ ହେବ ନା ସ୍ୱତନ୍ତ୍ରତା ସଫଳ, ଆଉ କ'ଣ ନା ଜଗତୀକରଣ ରାଷ୍ଟ୍ରରେ କ'ଣ ପାଇବ ନା ମାନ୍ୟତା ପାଇବ। ତାପରେ ନେକ୍ସଟ ପଏଣ୍ଟ ଷ୍ଟୁଡେଣ୍ଟସ୍ କ'ଣ ଅଛି ନା ନୂତନ ସାମ୍ରାଜ୍ୟବାଦ। ଫାର୍ଷ୍ଟ ଆମେ ଜାଣିବା କି ସାମ୍ରାଜ୍ୟବାଦ କାହାକୁ କୁହାଯାଏ। ମୁଁ ନେକ୍ସଟ ପ୍ରିଭିୟସ୍ କ୍ଲାସ୍ରେ ବି କହିଛି ବହୁତ ଥର ସାମ୍ରାଜ୍ୟବାଦ କାହାକୁ କୁହାଯାଏ, ଆଉ ଥରେ ବି କହିଦେଉଛି କ'ଣ ନା ସାମ୍ରାଜ୍ୟବାଦ ହେଉଛି କ'ଣ ନା ଗୋଟେ ଦୁର୍ବଳ ରାଷ୍ଟ୍ର ଉପରେ ଗୋଟେ ସବଳ ରାଷ୍ଟ୍ରର କ'ଣ ଅଟେ ନା ଅତ୍ୟାଚାରକୁ ସାମ୍ରାଜ୍ୟବାଦ ବା ଉପନିବେଶବାଦ କୁହାଯାଏ। କ'ଣ ନା ଗୋଟେ ଦୁର୍ବଳ ରାଷ୍ଟ୍ର ଉପରେ ଜଣେ ଶକ୍ତିଶାଳୀ ରାଷ୍ଟ୍ରର କ'ଣ ନା ଅତ୍ୟାଚାରକୁ କ'ଣ କୁହାଯାଉଛି ଉପନିବେଶବାଦ ବା ସାମ୍ରାଜ୍ୟବାଦ କୁହାଯାଏ। ଯେତେବେଳେ ଏକ୍ଜାମ୍ପଲ କ'ଣ ନା ତୁମେମାନେ ଯେତେବେଳେ ଭାରତକୁ କ'ଣ କରୁଥିଲା, ଭାରତ ଗୋଟେ ଦୁର୍ବଳ ରାଷ୍ଟ୍ର ଥିଲା। କିପରି ଭାବରେ କାହିଁକି ଭାରତକୁ ଦୁର୍ବଳ ରାଷ୍ଟ୍ର କୁହାଯାଇଥିଲା ଯେତେବେଳେ ଇଂରେଜମାନେ 200 ବର୍ଷ କ'ଣ କରୁଥିଲେ ତାଙ୍କୁ ଶାସିତ କରୁଥିଲେ, କାହିଁକି ନା ଭାରତୀୟମାନଙ୍କ ମଧ୍ୟରେ କ'ଣ ଥିଲା ନା ଏକତା ଭାବଟା କ'ଣ ଥିଲା ନା ଦୃଶ୍ୟମାନ ହୋଇନଥିଲା। ଯାହାର ଫାଇଦା ନେଇ କ'ଣ କରିଥିଲେ ନା ବ୍ରିଟିଶ ସରକାରମାନେ କ'ଣ କରିଥିଲେ ନା ଭାରତ ଉପରେ କ'ଣ କରିଥିଲେ ଭାରତକୁ ଶାସନ କରିଥିଲେ, ଯାହାକି କ'ଣ ହୋଇଥାଏ ନା ଅନ୍ୟ ଦେଶର ଦୃଶ୍ୟମାନେ ହୋଇନଥିଲା, ଯାହାଫଳରେ କ'ଣ ହେଉଛି ନା ସେଠାରେ ବ୍ରିଟିଶମାନେ କ'ଣ କରିଥିଲେ ଅତ୍ୟାଚାର କରିନଥିଲେ। ଯେହେତୁ ଭାରତରେ କ'ଣ ହେଲା ନା ଏକତ୍ଵ ବା ପରସ୍ପର ସହଯୋଗ ଭାବଟା ଦେଖା ନହେଲା, ସେତେବେଳେ କ'ଣ ହୋଇଥିଲା ନା ଭାରତ ସରକାର ଭାରତ ଉପରେ କ'ଣ କରିଥିଲେ ନା ବ୍ରିଟିଶମାନେ ଆକ୍ରମଣ କରିଥିଲେ, ଅତ୍ୟାଚାରିତ କରିଥିଲେ, ଯାହାଫଳରେ କ'ଣ ହେଲା ନା ଭାରତ 200 ବର୍ଷ ଧରି କାହା ଅଧୀନରେ ଶାସନ ହେଉଥିଲା ନା ବ୍ରିଟିଶମାନଙ୍କ ଅଧୀନରେ। କାହିଁକି ନା ଭାରତ ସେମାନଙ୍କ ଠାରୁ ବହୁତ ମାତ୍ରାରେ କ'ଣ ଥିଲା ନା ଦୁର୍ବଳ ଥିଲା। ତ ସେଇଟା କ'ଣ କହୁଛି ନା ତାହାକୁ ସାମ୍ରାଜ୍ୟବାଦ କୁହାଯାଏ। ଯେ ସାମ୍ରାଜ୍ୟବାଦର ମିନିଂ କ'ଣ ନା ଗୋଟେ ଦୁର୍ବଳ ରାଷ୍ଟ୍ର ଉପରେ ସବଳର ଅତ୍ୟାଚାର। ତ ସେହିଭଳି କ'ଣ ହେଉଛି ନା ଯେତେବେଳେ ଆମର ଦେଶ ସ୍ୱାଧୀନ ହେଲା, ସ୍ୱାଧୀନ ହେବା ପରେ କ'ଣ ହେଉଛି ନା ସେଇ ସାମ୍ରାଜ୍ୟବାଦ ଦେଖାହେଉଛି, ତାକୁ ନୂତନ ମାନେ ସେଇ ସାମ୍ରାଜ୍ୟବାଦର ନାମ କ'ଣ ଦିଆଯାଇଛି ନା ନୂତନ ସାମ୍ରାଜ୍ୟବାଦ ବା ନ୍ୟୁ ଇମ୍ପେରିଆଲିଜିମ୍। ତ ମାନେ କ'ଣ ନା ଯେତେବେଳେ ତୁମେମାନେ ସ୍ୱାଧୀନ ହେଲ, ସ୍ୱାଧୀନ ହେଇସାରିଲା ପରେ ତୁମମାନଙ୍କର ସମ୍ବିଧାନ ଲେଖା ହେଲା, ତୁମେମାନେ କ'ଣ କଲ ନା ତୁମମାନଙ୍କୁ ମାନେ ମୌଳିକ ଅଧିକାର ଦିଆହେଲା କ'ଣ ନା ତୁମେମାନେ ତୁମ ଦେଶର ଯେଉଁ ସରକାର ତାଙ୍କୁ କ'ଣ କରିବ ନା ଚୟନ କରିବ, କିପରି ଭାବରେ ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ କ'ଣ ଦେଇ ନା ଭୋଟ ଦେଇ। ତ ସେହି ପରିପ୍ରେକ୍ଷୀରେ କ'ଣ ହେଉଛି ନା ଯେତେବେଳେ ତୁମେ ଗୋଟେ ରାଷ୍ଟ୍ରର ବା ଗୋଟେ ଦେଶର କ'ଣ ହେଉଛି ନା ଜନସାଧାରଣମାନେ ଗୋଟେ ରାଷ୍ଟ୍ରର ସରକାରଙ୍କୁ ଚୟନ କଲ, ସେ ସରକାର କ'ଣ କରୁଛନ୍ତି ନା ତୁମମାନଙ୍କ ପ୍ରତି କ'ଣ କରୁଛନ୍ତି ନା ଦୁର୍ନୀତି କରିବାରେ ଲାଗିଛନ୍ତି। ଯେଉଁମାନେ ସବଳ ମାନେ ଯେଉଁମାନେ ସବୁ ଅଛନ୍ତି କ'ଣ ନେତା ମନ୍ତ୍ରୀମାନେ ଅଛନ୍ତି ସେମାନେ କ'ଣ କରୁଛନ୍ତି ଦରିଦ୍ର ଲୋକମାନଙ୍କ ଉପରେ କ'ଣ କରୁଛନ୍ତି ନା ଅତ୍ୟାଚାରିତ କରୁଛନ୍ତି। ତ ସେହି ପରିପ୍ରେକ୍ଷୀରେ କ'ଣ ହେଉଛି ନା ଯେତେବେଳେ ଇଂରେଜମାନେ 200 ବର୍ଷ ପୂର୍ବରୁ ଭାରତକୁ ଶାସନ କରୁଥିଲେ କ'ଣ ପାଇଁ ନା ଭାରତୀୟମାନେ କ'ଣ ଥିଲେ ଦୁର୍ବଳ ଥିଲେ, ଅସହାୟ ଥିଲେ। ତ ସେହିପରି ଭାବରେ କ'ଣ ହେଉଛି ନା ଏବେ ଯେଉଁ ନୂତନ ଯେଉଁ ତୁମର ପିଢ଼ିର କ'ଣ ନା ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ବା ଯେକୌଣସି ପଦାଧିକାରୀ ବ୍ୟକ୍ତିମାନେ କ'ଣ କରୁଛନ୍ତି ନା ନିଜ ପଦର ଦୁରୁପଯୋଗ କରି କ'ଣ କରୁଛନ୍ତି ନା ଯେଉଁମାନେ ତାଙ୍କର ନିମ୍ନ ସ୍ତରରେ ଲୋକମାନଙ୍କ ସହିତ କ'ଣ କରୁଛନ୍ତି ନା ସାମ୍ରାଜ୍ୟବାଦ ବିସ୍ତାର କରିବାରେ ଲାଗିଛନ୍ତି। ଯଦି ସେହି ସାମ୍ରାଜ୍ୟବାଦ ଦୃଶ୍ୟମାନ ହୋଇଥାଏ କେଇଠି ଗୋଟେ ରାଷ୍ଟ୍ରରେ ବା ଗୋଟେ ଦେଶରେ, ତାହେଲେ କ'ଣ ହେବ ସେ ରାଷ୍ଟ୍ର କେବେ ଡେଭଲପମେଣ୍ଟ କରିପାରିବ ନା ଗୋଟେ ଗୋଟେ ବିଶ୍ୱର ଜଗତୀକରଣ ସମ୍ଭବ ହୋଇପାରିବ। ତ ଜଗତୀକରଣର ମାନେ କ'ଣ କି ସମସ୍ତ ରାଷ୍ଟ୍ରର ଯେତିକି ରାଷ୍ଟ୍ର ଅଛନ୍ତି ତାଙ୍କର କ'ଣ କରିବା ସମସ୍ତଙ୍କୁ ସମାନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା। ଯେତେବେଳେ ନୂତନ ସାମ୍ରାଜ୍ୟବାଦ ଦେଖାହେଉଛି କେଇଠି ଭାରତରେ, ସେତେବେଳେ କ'ଣ ହେବ ଜଗତୀକରଣ ଠିକ୍ ଭାବରେ ପରିଚାଳିତ ହୋଇପାରିବ କି ନା ଜଗତୀକରଣର ଯେଉଁ ସାରମର୍ମ ଯଥାର୍ଥତା ଅଛି ତା' ପୂରଣ କେବେ ବି ହେଇପାରିବନି। ସେଥିପାଇଁ କ'ଣ ଦରକାର ନା ଭାରତରେ ଏ ଯେଉଁ ସାମ୍ରାଜ୍ୟବାଦଟା ଅଛି ସେଇଟା କ'ଣ କରିବା ଦରକାର ନା ସମ୍ପୂର୍ଣ୍ଣ ରୂପେ ବିଲୋପ କରିବା ଦରକାର, ଯାହାଫଳରେ କ'ଣ ହେଇପାରିବ ନା ଜଗତୀକରଣ ହୋଇପାରିବ, ଆଉ ଗୋଟେ ରାଷ୍ଟ୍ର କ'ଣ ହେଇପାରିବ ନା ସ୍ୱାଧୀନ ହୋଇପାରିବ। ନେକ୍ସଟ କ'ଣ ଅଛି ମୁଷ୍ଟିମେୟଙ୍କ ଅତ୍ୟାଚାର ଟ୍ରାଇନାରୀ ଅଫ୍ ମିନୋରିଟାରୀ। କ'ଣ କହୁଛି ଷ୍ଟୁଡେଣ୍ଟସ୍ ମୁଷ୍ଟିମେୟଙ୍କ ଅତ୍ୟାଚାର କ'ଣ ନା ଟ୍ରାଇନାରୀ ଆଉ ଅଫ୍ ମିନୋରିଟାରୀ କ'ଣ କହୁଛି ନା ଯେତେବେଳେ ମୁଷ୍ଟିମେୟ ଲୋକ ଯେଉଁମାନେ କ'ଣ ଅଛନ୍ତି ନା ଶାସକ ବର୍ଗ ହୁଅନ୍ତୁ ବା ଯେଉଁମାନେ ପଦାଧିକାରୀ ସରକାରଙ୍କର ପଦାଧିକାରୀ ଅଛନ୍ତି ଯେଉଁମାନେ ନିଯୁକ୍ତି ହୋଇଛନ୍ତି, ଯେମିତି ଆମେ କହିଲେ ନୂତନ ସାମ୍ରାଜ୍ୟବାଦର ପଢ଼ି ଆଇଲେ କ'ଣ ନା ଯେଉଁମାନେ ସବୁ ବଡ଼ ବଡ଼ ପଦାଧିକାରୀ ଅଛନ୍ତି ସେମାନେ କ'ଣ କରୁଛନ୍ତି ନା ଦୁର୍ବଳ ଶ୍ରେଣୀ ଉପରେ ଅତ୍ୟାଚାରିତ କରୁଛନ୍ତି। ସେଇଠି ମୁଷ୍ଟିମେୟଙ୍କ ଅତ୍ୟାଚାର କ'ଣ କହୁଛି ନା ଯେଉଁମାନେ ସବୁ ଅଛନ୍ତି ମୁଷ୍ଟିମେୟ ବ୍ୟକ୍ତି ଅଛନ୍ତି ବା ଯେକୌଣସି ନେତା ମନ୍ତ୍ରୀ ହୁଅନ୍ତୁ ବା ଯେକୌଣସି ଉଚ୍ଚ ପଦସ୍ଥ କର୍ମଚାରୀ, ତ ସେମାନେ କ'ଣ କରନ୍ତି ନା ଯେଉଁମାନେ ଦୁର୍ବଳ ଶ୍ରେଣୀର ଲୋକ ଥାନ୍ତି ସେମାନଙ୍କ ଉପରେ କ'ଣ କରନ୍ତି ନା ସର୍ବଦା ଅତ୍ୟାଚାର ଆଉ ଅନ୍ୟାୟ କରିଥାନ୍ତି। ଦେଖ ସାଧାରଣତଃ ତୁମେ ଦେଖୁଥିବ କ'ଣ ନା ଯେଉଁମାନଙ୍କ ପାଖରେ କ'ଣ ଅଛି ବଞ୍ଚିବା ପାଇଁ ସମସ୍ତ ପ୍ରକାର ଏଲିମେଣ୍ଟସ୍ ଉତ୍ପାଦନ ଅଛି ତାଙ୍କୁ କ'ଣ କରିଥାନ୍ତି ନା ସରକାରୀ ତରଫରୁ କ'ଣ ମିଳିଥାଏ ନା ସମସ୍ତ ପ୍ରକାର ସାହାଯ୍ୟ ସୁବିଧା ମିଳିଥାଏ। କିନ୍ତୁ ଯେଉଁମାନେ କ'ଣ ନା ଦରିଦ୍ର ଗରିବ ଶ୍ରେଣୀର ଲୋକମାନେ ସେମାନେ ସରକାର ତାଙ୍କ ପାଇଁ ଯେକୌଣସି ବ୍ୟବସ୍ଥା ବା ଯେକୌଣସି
ଯୋଜନା ପ୍ରସ୍ତୁତ କରନ୍ତୁ, କିନ୍ତୁ ସେଇଟା କାହା କ'ଣ ହୋଇଥାଏ ନା ତାଙ୍କ ପାଖରେ କେବେ ବି ପହଞ୍ଚିପାରେନି। କାହା ପାଖରେ ପହଞ୍ଚିଥାଏ? ଯେଉଁମାନେ ଧନୀ, ଯେଉଁମାନଙ୍କ ପାଖରେ କ'ଣ ଅଛି ନା ବଞ୍ଚିବା ପାଇଁ ସମସ୍ତ ପ୍ରକାର ଉତ୍ପାଦନ ଅଛି, ତ ସେମାନଙ୍କ ପାଖରେ ପହଞ୍ଚିଥାଏ। ତ ସେହି ପରିପ୍ରେକ୍ଷୀରେ କ'ଣ ହେଉଛି ନା ବିଶେଷ ଭାବରେ ମୁଷ୍ଟିମେୟ ଲୋକଙ୍କର ଯେଉଁ ଅଛନ୍ତି, ସେମାନେ ଯେଉଁ ଅତ୍ୟାଚାର କରୁଛନ୍ତି କାହା ଉପରେ, ଦରିଦ୍ର ଶ୍ରେଣୀର ଲୋକମାନଙ୍କ ଉପରେ, ଗରିବ ଶ୍ରେଣୀର ଲୋକମାନଙ୍କ ଉପରେ, ସେଇଟା ଯେତେବେଳେ କ'ଣ ହେବ ନା ଗୋଟେ ରାଷ୍ଟ୍ରରେ ଦୂରୀଭୂତ ହେବ, ଗୋଟେ ରାଷ୍ଟ୍ରରେ ଦୃଶ୍ୟମାନ ହେବ ନାହିଁ, ସେତେବେଳେ କ'ଣ ହେବ ନା ଗୋଟେ ରାଷ୍ଟ୍ର ସ୍ୱାଧୀନ ହେବ, ଆଉ ସେହି ରାଷ୍ଟ୍ର କ'ଣ ହେବ ନା ଜଗତୀକରଣରେ ସଫଳତା ଲାଭ କରିପାରିବ। ତାପରେ ନେକ୍ସଟ ପଏଣ୍ଟ କ'ଣ ଅଛି? ସାମାଜିକ ସୁରକ୍ଷାହୀନତା। ନେକ୍ସଟ ପଏଣ୍ଟ କ'ଣ ଅଛି? ସାମାଜିକ ସୁରକ୍ଷାହୀନତା, ଲ୍ୟାକ୍ ଅଫ୍ ସୋସିଆଲ୍ ସିକ୍ୟୁରିଟି। ତ ଆମେ ଜାଣିବା ସାମାଜିକ ସୁରକ୍ଷାହୀନତା, ସୁରକ୍ଷାହୀନତା ତ ସମସ୍ତେ ଜାଣିଛୁ, ଯାହାକୁ ସୁରକ୍ଷା ଦିଆଯାଇପାରେ ନାହିଁ ତାହାକୁ କ'ଣ କୁହାଯାଉଛି? ବା ସୁରକ୍ଷା ଦିଆଯାଇପାରୁନାହିଁ ତାକୁ କ'ଣ କୁହାଯାଉଛି? ସୁରକ୍ଷାହୀନତା। ସାମାଜିକ ସୁରକ୍ଷାହୀନତା କ'ଣ? ସାମାଜିକ ୱାର୍ଡ଼ଟା ଯୋଡ଼ିବା, ତ ସାମାଜିକ ବା ସମାଜ କାହାକୁ କୁହାଯାଏ ତୁମେମାନେ ଜାଣିଥିବ ବେସିକାଲି। ତ ସମାଜର ଯେଉଁ ସୁରକ୍ଷାହୀନତାଟା ଦେଖାଯାଉଛି ବେସିକାଲି, ତା ବିଷୟରେ କାହାର ବେଶୀ ଡିଫେକ୍ଟ ପଡ଼ୁଛି, ଇଫେକ୍ଟ ଟେବୁଲ୍ ପଡ଼ୁଛି ନା ଜଗତୀକରଣରେ, କିପରି ଭାବରେ ନା ଯେତେବେଳେ ଗୋଟେ ସମାଜର ସୁରକ୍ଷାହୀନତା ଦେଖାଯାଉଛି, ସେତେବେଳେ ସେ ସୁରକ୍ଷାହୀନତାଟା କାହାର ସୁରକ୍ଷାହୀନତା ଅଟେ? ଗୋଟେ ଦେଶର ବା ଗୋଟେ ରାଷ୍ଟ୍ରର। ତ ଗୋଟେ ରାଷ୍ଟ୍ରର ସୁରକ୍ଷାହୀନତା କାହାର ସୁରକ୍ଷାହୀନତା ଅଟେ? ନା ଗୋଟେ ଜଗତୀକରଣର, ଗ୍ଲୋବାଲାଇଜେସନର। ଆମେ କନସେପ୍ଟ କ୍ଲିଅର ହେବା କି ଫାଷ୍ଟ ଆମେ କ'ଣ ଜାଣିଲେ? ସାମାଜିକ ସୁରକ୍ଷାହୀନତା, ଯେତେବେଳେ ଗୋଟେ ସମାଜର ସୁରକ୍ଷାହୀନତା ଘଟୁଛି, ସେତେବେଳେ କାହାର ସୁରକ୍ଷାହୀନତା ଘଟୁଛି? ନା ଗୋଟେ ରାଷ୍ଟ୍ରର। ଯେତେବେଳେ ଗୋଟେ ରାଷ୍ଟ୍ରର ସୁରକ୍ଷାହୀନତା ଘଟୁଛି, ସେତେବେଳେ କାହାର ସୁରକ୍ଷାହୀନତା ଘଟୁଛି? ଜଗତୀକରଣର, ଗ୍ଲୋବାଲାଇଜେସନର ସୁରକ୍ଷାହୀନତା ଘଟିବାର ଲାଗିଛି। ତ ସେହି ପରିପ୍ରେକ୍ଷୀରେ ଯେତେବେଳେ ସମାଜର ବସବାସ କରୁଥିବା ସମସ୍ତ ବ୍ୟକ୍ତି କ'ଣ କରିବେ ନା ସମସ୍ତ ପ୍ରକାର ସୁବିଧା ସୁଯୋଗ ଆଉ ତାଙ୍କ ପାଇଁ ଯେଉଁ ପ୍ରଣୀତ ହୋଇଛି ଆଇନରେ ସମ୍ବିଧାନ ଅନୁସାରେ ମୌଳିକ ଅଧିକାର ବା ମୌଳିକ ନୈତିକ ଅଧିକାର, ସେଗୁଡ଼ିକ ଯଦି ସେ କ'ଣ କରିବେ ନା ଠିକ୍ ଭାବରେ ତାଙ୍କ ପାଖରେ ପହଞ୍ଚିବ, ଆଉ ସେମାନେ ସେହି ସବୁ ଅଧିକାରକୁ କ'ଣ କରିପାରିବେ ନା ନିଜ ମନ ମାଧ୍ୟମରେ କ'ଣ, ନିଜ ଅଧିକାର ମାଧ୍ୟମରେ କ'ଣ କରିବେ ନା ସବୁ କିଛି ଜିନିଷକୁ କ'ଣ କରିବେ ନା ସରକାରଙ୍କ ଉପରେ ଜାହିର କରିପାରିବେ, ସେତେବେଳେ କ'ଣ ହେବ ନା ସମାଜରେ କ'ଣ ହେବ ନା ସୁରକ୍ଷିତ ହୋଇପାରିବ, ଆଉ କ'ଣ ହେବ ନା ଯେକୌଣସି ରୁଲ୍ ରେଗୁଲେସନ୍ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି ତାହା ଯଦି ଲୋକମାନଙ୍କ ସମାଜରେ ବସବାସ କରୁଥିବା ସମସ୍ତ ଲୋକମାନଙ୍କ ପାଇଁ ସମାନ ହୋଇପାରିବ, ସେତେବେଳେ କ'ଣ ହେବ ନା ସମାଜରେ ଯେଉଁ ସୁରକ୍ଷା ବା ପ୍ରୋଟେକ୍ସନ ଯେଉଁ ହୀନତା ଅଛି ସେଇଟା କ'ଣ ହେବ ନା ଧୀରେ ଧୀରେ କମିବାରେ ଲାଗିବ। ଆଉ କ'ଣ ନା ସାମାଜିକ ସୁରକ୍ଷାହୀନତା କହିବାକୁ ଗଲେ ସରକାର ଯେଉଁ ପ୍ରଶାସନ, ପୋଲିସ ପ୍ରଶାସନ ହେଉ କିମ୍ବା ତୁମର ସୈନ୍ୟବାହିନୀ, ଯେକୌଣସି ପ୍ରଶାସନ କ୍ରିଏଟ୍ କରୁଛି, ସେଇଟା କ'ଣ ପାଇଁ? ଲୋକମାନଙ୍କର ସମାନତା ପାଇଁ ବା ଲୋକମାନଙ୍କର ସୁରକ୍ଷା ପାଇଁ। ଯଦି ଲୋକମାନେ ସେଇଟାକୁ କ'ଣ କରନ୍ତି ନା ତା'ର ଦୁରୁପଯୋଗ କରନ୍ତି ବା ତାକୁ ଠିକ୍ ଭାବରେ ୟୁଜ୍ ନ କରନ୍ତି, ଧର ସମସ୍ତ କ୍ଷେତ୍ରରେ କ'ଣ କରିବେ ନା ଲୋକମାନେ ସରକାରଙ୍କୁ ହଇରାଣ କରିବା ପାଇଁ ଚାହାନ୍ତି, ତାହେଲେ କ'ଣ ହେବ ନା ଏଇ ସାମାଜିକ ସୁରକ୍ଷାହୀନତା ଯେଉଁ ଅଛି ସେଇଟା କ'ଣ ହେବ ନା ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହେବାର ଲାଗିବ। ତା'ପରେ ନେକ୍ସଟ ପଏଣ୍ଟ କ'ଣ ଅଛି? ପରିବେଶ ସମସ୍ୟା। ପରିବେଶ ସମସ୍ୟା ତ ପ୍ରାୟତଃ ତୁମେ ଛୋଟବେଳୁ ପଢ଼ି ପଢ଼ିକି ଆସୁଛ, କ'ଣ ପରିବେଶ ସମସ୍ୟା କ'ଣ ନାହିଁ ବିଶେଷ ଜାଣିଥିବ, ଏନ୍ଭାଇରୋନମେଣ୍ଟାଲ ଏନ୍ଭାଇରୋନମେଣ୍ଟ ପ୍ରୋବ୍ଲେମ୍ସ, ତ ତୁମେ ଜାଣିଥିବ କି ଛୋଟବେଳୁ ପରିବେଶ ସମସ୍ୟା କ'ଣ। ପରିବେଶରେ ଆମେ ମନୁଷ୍ୟ କ'ଣ କେଉଁ ପ୍ରାଣୀ ଅଟେ? ସାମାଜିକ ପ୍ରାଣୀ ବା ପରିବେଶିକ ପ୍ରାଣୀ ଅଟେ। ସମାଜରେ କ'ଣ ଦୃଶ୍ୟମାନ ହେଉଛି ନା ପରିବେଶ ଦୃଶ୍ୟମାନ ହେଉଛି, ତ ସେହି ପରିବେଶରେ କ'ଣ ହେଉଛି ନା ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଦେଖାହେଉଛି ତାହାର ସମାଧାନ ପାଇଁ କ'ଣ ହେଉଛି ନା ସରକାର ବିଭିନ୍ନ ମାତ୍ରାରେ କ'ଣ ହେଉଛି ନା ପଦକ୍ଷେପ ଗ୍ରହଣ କରୁଛନ୍ତି, କିନ୍ତୁ ତାକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ କାହାର? ଜନସାଧାରଣମାନଙ୍କର, ତୁମମାନଙ୍କର, ଆମମାନଙ୍କର। ଯଦି ଆମେ ସେଇଟାକୁ କ'ଣ କରିବା ନା ସୁଚାରୁ ରୂପେ ସମାଧାନ ନ କରିବା, ତାହେଲେ କ'ଣ ହେବ? ପରିବେଶ ଯେଉଁ ସମସ୍ୟା ଅଛି ସେଗୁଡ଼ିକ ସମାଧାନ ହୋଇପାରିବ? ଏବେ କ'ଣ ହେଇଥିଲା ନା ରିସେଣ୍ଟଲି କ'ଣ କରାହେଉଥିଲା ନା ପଲିଥିନ୍ ବ୍ୟାଗ୍କୁ ମନା କରାହେଉଥିଲା, ତାକୁ ବର୍ଜନ ବ୍ୟବହାରକୁ ବର୍ଜନ କରିବା ପାଇଁ କ'ଣ କରାହେଲା ନା କେବଳ ସ୍ଲୋଗାନ ଦିଆହେଉଥିଲା, ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାହେଉଛି ନା? କିନ୍ତୁ ତୁମେମାନେ ଏବେ ବି ଯେକୌଣସି ଗୋଟେ ଦୋକାନକୁ ଯିବ ବା ଯେକୌଣସି ଷ୍ଟୋର୍କୁ ଯିବ ବା ଷ୍ଟଲ୍କୁ ଯିବ, କ'ଣ କରୁଛ ନା ପଲିଥିନ୍ ହିଁ ୟୁଜ୍ କରୁଛ। ତ ସେ ଯେତେବେଳେ ସେହି ପଲିଥିନ୍କୁ କ'ଣ କରାହେବ ନା ସମସ୍ତେ ସମସ୍ତ ବ୍ୟକ୍ତି କ'ଣ କରିବ ନା ବର୍ଜନ କରିବେ, ସେତେବେଳେ କ'ଣ ହେବ ନା ପରିବେଶ ଯେଉଁ ସମସ୍ୟା ଅଛି ସେଇଟା କ'ଣ ହେବ ନା କିଛି ମାତ୍ରାରେ କମିବାର ଲାଗିବ। ଆଉ ଯଦି ତୁମେମାନେ ଖାଲି ନାରା ଦେବ କି ପଲିଥିନ୍ ହଟାଅ, ଦେଶକୁ ସୁରକ୍ଷା ଦିଅ ବା ପରିବେଶ ସୁରକ୍ଷା ଦିଅ, ତାହେଲେ ସେତେ ପର୍ଯ୍ୟନ୍ତ କ'ଣ ହେବ ନା କିଛି ବି ପସିବୁଲ୍ ହୋଇପାରିବ ନାହିଁ। ତା'ପରେ ନେକ୍ସଟ ପଏଣ୍ଟ କ'ଣ ଅଛି ନା ରାଷ୍ଟ୍ରର ପତନ। ରାଷ୍ଟ୍ର କ'ଣ ହେବ? ରାଷ୍ଟ୍ରର ପତନ ହିଁ ହେବ। ଯେତିକି ପଏଣ୍ଟ ପଢ଼ିକି ଆସିଲ ବା ଆମେ ପଢ଼ିଲେ ଆଜି, ସେଥିରେ ରାଷ୍ଟ୍ରର କେବେ ବି କିଛି ଡେଭଲପମେଣ୍ଟ ହେଇଛି ନା ହେବ? ଲାଷ୍ଟରେ କ'ଣ ହେବ ନା ରାଷ୍ଟ୍ରର ପତନ ହେବ, ଡିସ୍ଲାଇନ୍ ଦ ଷ୍ଟେଟ୍। ତ ରାଷ୍ଟ୍ରର ପତନରୁ ବଞ୍ଚିବା ପାଇଁ କ'ଣ କରିବା ପାଇଁ ପଡ଼ିବ ନା ବେକାରୀକୁ ଦୂରୀକରଣ କରିବା ପାଇଁ ପଡ଼ିବ, ଶୋଷଣକୁ ଶୋଷଣ ଦେଶକୁ ଗୋଟେ ଶୋଷଣ ମୁକ୍ତ କରିବା ପାଇଁ ପଡ଼ିବ, ନୂତନ ସାମ୍ରାଜ୍ୟବାଦକୁ କ'ଣ କରିବ ଠିକ୍ ଭାବରେ ପରିଚାଳନା କରିବା ପାଇଁ ପଡ଼ିବ, ମୁଷ୍ଟିମେୟଙ୍କ ଅତ୍ୟାଚାରରୁ ଜନସାଧାରଣମାନଙ୍କୁ କ'ଣ କରିବାକୁ ପଡ଼ିବ ମୁକ୍ତ କରିବାକୁ ପଡ଼ିବ, ସାମାଜିକ ସୁରକ୍ଷାହୀନତାକୁ କ'ଣ କରିବାକୁ ସାମାଜିକ ସୁରକ୍ଷାରେ ବଦଳିବା ପାଇଁ ପ୍ରଚେଷ୍ଟା କରିବାକୁ ପଡ଼ିବ, ଆଉ ପରିବେଶ ସମସ୍ୟା ଯେଉଁ ଅଛି
से परिवेश समस्या को कौन करने पड़ ना दूरीभूत करने पड़ जदि यही सब समस्या को आम कौन करवा ना सुचारू रूपे ठीक भाव में कौन करवा ना तार समाधान करा राष्ट्रर कौन हम नूतन गठन हो पार ना कौन हम छुआ राष्ट्रर पतन ही हम तो स्टूडेंट्स आज आम कौन डिस्कसन कले ना जगतीकरण समालोचना क्रिटिसीजम ऑफ ग्लोबलाइजेशन जदि आज वीडियो टी आज क्लास टी तुमको भल लगी आम चैनल को सब्सक्राइब कर वीडियो टी को लाइक कर और तुम सांग कौन कर ना शेयर कर। तो आज ये नेक्स्ट क्लास नुआ टॉपिक सहित देखा हाँ।